ନୂତନ ଧାରାବାହିକରେ ନଜର ଆସିବେ ରାମ ଓରଫ ସାଗର ମହାନ୍ତି। ତେବେ ଦର୍ଶକ ବନ୍ଧୁ, ରାମ ଚରିତ୍ରରେ ସାଗରଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ପାଇବା ଦେଇଛନ୍ତି। ତେବେ ହୁଏତ ଏହା ତାଙ୍କର ପ୍ରଥମ ଧାରାବାହିକ ନଥିଲା। ଏହା ପୂର୍ବରୁ ସେ ଅନେକ ଗୁଡ଼ିଏ ସିରିଏଲରେ ମଧ୍ୟ ନଜର ଆସିଛନ୍ତି, କିନ୍ତୁ ସେତେବେଳେ ସେ ଏତେଟା ଲୋକପ୍ରିୟତା ପାଇନଥିଲେ। କିନ୍ତୁ ଏହି ଧାରାବାହିକ ତାଙ୍କୁ ଆଣିଦେଲା ଅଦ୍ଭୁତପୂର୍ବକ ଲୋକପ୍ରିୟତା। ସମସ୍ତେ ତାଙ୍କୁ ରାମ ଚରିତ୍ରରେ ବେଶ ପସନ୍ଦ କରିବା ସହିତ ସମସ୍ତେ ତାଙ୍କୁ ବେଶ ଭଲ ପାଇବା ମଧ୍ୟ ଦେଇଥିଲେ। ତେବେ ସିରିଏଲ ସହିତ ସେ ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ନଜର ଆସିଛନ୍ତି ଏବଂ ନେହା ଓ ସାଗରଙ୍କ ଯୋଡ଼ିକୁ ମଧ୍ୟ ସମସ୍ତେ ବେଶ ପସନ୍ଦ କରନ୍ତି। ତେବେ ରାମ ଓ ଚିକି ଓରଫ ସାଗର ଏବଂ ନେହା ନାଗେଶ୍ୱରୀଙ୍କର ଯୋଡ଼ିକୁ ସମସ୍ତେ ବେଶ ପସନ୍ଦ କରୁଥିବା ବେଳେ ବର୍ତ୍ତମାନ କିନ୍ତୁ ସେ ଯୋଡ଼ି ଭାଙ୍ଗି ଯାଇଛି। ତେବେ ସାଗର ନିଜେ ଏକ ଭିଡ଼ିଓରେ କହିଛନ୍ତି ଯେ ସେ ତାଙ୍କ ଭଉଣୀଙ୍କର ବାହାଘର ପାଇଁ ଛୁଟି ମାଗିଥିଲେ। ହେଲେ ଛୁଟି ସରିବା ପରେ ସେ ପୁଣି ଥରେ କାମକୁ ଯିବା ପାଇଁ ବାହାରିବା ବେଳକୁ ଦେଖିଥିଲେ ଯେ ତାଙ୍କୁ ରିପ୍ଲେସ୍ କରାଯାଇଛି। ସେଥିପାଇଁ ସେ ଖୁବ୍ ମନ ଦୁଃଖ ମଧ୍ୟ କରିଥିଲେ। କିନ୍ତୁ ଲୋକମାନେ ଏନେଇ ଅନେକ ପ୍ରକାରର କଥା କୁହାକୁହି ହେଉଥିଲେ। ସେଥିପାଇଁ ସେ ନିଜେ ତାଙ୍କ ଭଉଣୀଙ୍କ ଚ୍ୟାନେଲରେ ଏକ ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁଥିରେ କି ସେ ସମସ୍ତ ସତ କଥାକୁ କହିଦେଇଥିଲେ। କହିଥିଲେ କି ସେ ଯାହା ବି କରିଛନ୍ତି, ସେ ନିଜ ଇଚ୍ଛାରେ କରିନାହାନ୍ତି। ଏମିତିକି ଗୋଡ଼ ଭାଙ୍ଗିବା ପରେ ମଧ୍ୟ ସେ କାମକୁ ଯାଇଛନ୍ତି ଆଉ ଦର୍ଶକମାନଙ୍କ ପାଇଁ ସେ କାର୍ଯ୍ୟ ମଧ୍ୟ କରିଛନ୍ତି। ଅଭିନୟ ସୁନ୍ଦର ଭାବରେ କରିବାକୁ ଚେଷ୍ଟା କରିଛନ୍ତି। ଆଉ ଯେତେବେଳେ କି ସେ ସୁସ୍ଥ ଅଛନ୍ତି, କାହିଁକି କାମରୁ ବାହାରିବେ? ସେ କେବେ ବି ବାହାରି ନାହାନ୍ତି। ଲୋକମାନେ ଯେଉଁ କହୁଛନ୍ତି କି ସେ କାର୍ଯ୍ୟରୁ ବାହାରି ଯାଇଛନ୍ତି ବା ସିରିଏଲଟିକୁ ଛାଡ଼ି ଦେଇଛନ୍ତି, ତେବେ ତାଙ୍କୁ ବାହାର କରାଯାଇଛି ବୋଲି ସେ କହିଛନ୍ତି। ଏନେଇ ସେ ଖୁବ୍ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। କିନ୍ତୁ ଆଗକୁ ନିହାତି ଭାବରେ ତାଙ୍କୁ ଏକ ସୁନ୍ଦର ଧାରାବାହିକରେ ଦେଖିବାକୁ ମିଳିବ ବୋଲି ଲୋକେ ଆଶା କରିଥିବା ବେଳେ ଏନେଇ ସାଗର ମହାନ୍ତି କିଛି ବି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ସମସ୍ତେ ଆଶା ରଖିଛନ୍ତି, ଏକ ଧମାକାଦାର ଏଣ୍ଟ୍ରି ସହିତ ରାମ ପୁଣି ଥରେ ବା ସାଗର ମହାନ୍ତି ପୁଣି ଥରେ ନଜର ଆସିବେ। ତେବେ ଖୁବ୍ ସୁନ୍ଦର ଭାବରେ ଏଣ୍ଟ୍ରି ପୁଣି ଥରେ କରିବେ ସାଗର ମହାନ୍ତି ଆଉ ପୁଣି ଥରେ ଏକ ନୂତନ ଧାରାବାହିକ ସହିତ ଲୋକଙ୍କର ମନୋରଞ୍ଜନ କରିବେ ବୋଲି ସମସ୍ତଙ୍କର ଆଶା ରହିଛି। ତେବେ ଆଶା କରୁଛୁ, ସାଗର ସବୁବେଳେ ବେଶ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।